ନମସ୍କାର ବନ୍ଧୁଗଣ, ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ଟି ରହୁଛି କରୋନା ସଂଖ୍ୟା କେତେ ଇଣ୍ଡିଆରେ ବଢ଼ିଛି ଏବଂ ତାହାର ଫୁଲ୍ ଡିଟେଲ୍ସ, କେଉଁ ରାଜ୍ୟରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, ତାହାର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ, ଭିଡ଼ିଓଟିକୁ ବିନା ସମୟ ୱେଷ୍ଟ ନକରି ଷ୍ଟାର୍ଟ କରିବା। ସାରା ବିଶ୍ୱରେ କରୋନା ଆତଙ୍କ। ଏହି ଭାଇରସ୍ ଆତଙ୍କ ଥମି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ଦେଶରେ 500 ଲୋକ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କରୋନା ଭାଇରସ୍ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ। ମହାରାଷ୍ଟ୍ରରେ ବର୍ତ୍ତମାନ 97, କେରଳରେ 95 କରୋନା ସଂକ୍ରମିତ ହୋଇପଡ଼ିଛନ୍ତି। କରୋନା କାରଣରୁ 30ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଲକଡାଉନ୍ ଘୋଷଣା କରିଛି। 135 କୋଟି ଜନତା ବିଶିଷ୍ଟ ଦେଶକୁ ଲକଡାଉନ୍ କରାଯାଇଛି। 548 ଜିଲ୍ଲାକୁ ଲକଡାଉନ୍ କରାଯାଇଛି। କରୋନା ଭାଇରସରେ ଆନ୍ଧ୍ରପ୍ରଦେଶରେ 7, ବିହାରରେ 2, ଛତିଶଗଡ଼ରେ 6, ଦିଲ୍ଲୀରେ 29, ଗୁଜୁରାଟରେ 30, ହରିୟାଣାରେ 28, ହିମାଚଳ ପ୍ରଦେଶରେ ଦୁଇ ଜଣ, ଜାମ୍ମୁ କାଶ୍ମୀରରେ ଚାରି ଜଣ, କର୍ଣ୍ଣାଟକରେ 33 ଜଣ, କେରଳରେ 95, ଲଦାଖରେ 13, ମଧ୍ୟପ୍ରଦେଶରେ 6, ମହାରାଷ୍ଟ୍ରରେ 97, ଓଡ଼ିଶାରେ 2, ଯାହା ବହୁତ କମ୍ ଅଛି। ପଣ୍ଡିଚେରୀରେ ଜଣେ, ଏଠି ଭଲ ଅଛି। ପଞ୍ଜାବରେ 29, ରାଜସ୍ଥାନରେ 32, ତାମିଲନାଡ଼ୁରେ 12, ତେଲେଙ୍ଗାନାରେ 33, ଉତ୍ତରପ୍ରଦେଶରେ ମଧ୍ୟ 33, ଉତ୍ତରାଖଣ୍ଡରେ 5, ପଶ୍ଚିମବଙ୍ଗରେ ସାତ ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଛି। 44 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶବ୍ୟାପୀ କରୋନା ଭାଇରସ 500ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। କରୋନା ସର୍ବାଧିକ ମହାରାଷ୍ଟ୍ର 97 ସଂକ୍ରମିତ ହୋଇଛି। ଏଥିମଧ୍ୟରୁ ତିନି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦ୍ୱିତୀୟରେ କେରଳ 95ରେ ଆକ୍ରାନ୍ତ ହୋଇଛି। କେରଳରେ କାହାରି ବି ମୃତ୍ୟୁ ହୋଇନାହିଁ। ଯଥା ଇଏ ଥିଲା ଆପଣଙ୍କ ପାଇଁ ଫୁଲ୍ ଡିଟେଲ୍ସ, କରୋନା କେତେ ପର୍ଯ୍ୟନ୍ତ ବ୍ୟାପିଛି ଆମ ଇଣ୍ଡିଆରେ ଏବଂ ଓଡ଼ିଶାରେ ଦୁଇଟି ତୃତୀୟ ହୋଇଛି ମଧ୍ୟ, ଯାହା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ପାରୁନି, କିନ୍ତୁ ଏହା ଗୋଟିଏ ଦିନ ପୂର୍ବରୁ ହୋଇଯାଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। କମେଣ୍ଟରେ ନିଶ୍ଚୟ ବତାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ଲାଟେଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ପାଖକୁ ନେଇ ଆସିବି ସର୍ବପ୍ରଥମେ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ଭଲ ଭଲ କରନ୍ତୁ ଏବଂ କରୋନା ଯଥାଶୀଘ୍ର ଆମ ଇଣ୍ଡିଆରୁ ଚାଲିଯାଉ। ବନ୍ଦେ ଉତ୍କଳ ଜନନୀ।